আজি সকালৰ কিছু বড় খবৰ ৰৈছি ভিডিওটি শেষ পৰ্যন্ত দেখন্তু আপোনাক ৰিকুৱেষ্ট কি টিকি সময় দেই দেশ বিদেশ তথা ৰাজ্যৰ গুৰুত্বপূৰ্ণ খবৰ দেখন্তু যাহা ফলৰে আপোন সব মুখ্য খবৰ গুৰক জানি পাৰিবে আপোনাক ভলে পাইবা দিয়ন্তু ভিডিওକୁ লাইক কমেন্ট কৰন্তু সাঙ্গ সাথী মানକୁ শেয়ার কৰন্তু যদি আপোন আমো চেনেলৰে নুৱা আছନ୍ତି তেলে আমো চেনেলକୁ সাবস্ক্রাইব কৰন্তু ও পাখৰ থিবা বেল আইকনକୁ প্ৰেছ কৰি অল নোটিফিকেশনକୁ ক্লিক কৰন্তু ও যাহা ফলৰে আপোন ভিডিও পোষ্ট কৰিলে আপোনাক পাখକୁ নোটিফিকেশন যিব চলন্তু জানিবা আজিৰ বড় খবৰ গুড়াক ফাস্ট নিউজ সার গঙ্গারাম হস্পিটাল 37 ডাক্তৰ কৰোনা পজিটিভ সমস্ত নেই সাইতিলে কৰোনা ভ্যাকসিন দিল্লীৰ সার গঙ্গারাম হস্পিটাল 37 জন ডাক্তৰ পজিটিভ চিহ্নট হৈছন্তি সমস্ত ডাক্তৰ কৰোনা টিকা নেইতিলে পজিটিভ চিহ্নট হেবা পৰে 32 জন ডাক্তৰ হোম কোৱাৰেণ্টিনৰে থিবা বেলে 5 জন হস্পিটালৰে ভৰ্তি হৈছন্তি ସୂଚନା ଅନୁସାରେ ମାରାତ୍ମକ କରୋନା ଭାଇରସ ସାରା ଦେଶରେ ଆତଙ୍କ ଖେଳାଇ ଯାଇଛି ଗୁରୁବାର 1,24,000 ଅଧିକ ମାମଲା ସାମ୍ନାକୁ ଆସିଥିଲା ଏହା ସହ 688 ଜଣ ଆକ୍ରାନ୍ତ ପ୍ରାଣ ହରାଇଥିଲେ ଏହାକୁ ନଜରରେ ରଖି ଦେଶରେ ଏବେ କିଛି ସହର ଲକ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ମଧ୍ୟ ଲଗାଯାଇଛି ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସଚେନ୍ଦ୍ର ଜୈନ କହିଥିଲେ ଯେ ସଂକ୍ରମଣ ହାର ମହାରାଷ୍ଟ୍ରରେ 25% ଓ ଛତିଶଗଡ଼ରେ 18% ଓ ଅନେକ ରାଜ୍ୟରେ 10%ର ଉପରେ ରହିଛି ସହରରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଗ୍ରାମାଞ୍ଚଳରୁ କମ୍ ଚିହ୍ନଟ ହେଉଛନ୍ତି ସେହିପରି ଦିଲ୍ଲୀରେ ମଧ୍ୟ କରୋନା ମାମଲା ବଢ଼ିବାରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି ରାତି 10:00ରୁ ସକାଳ 5:00 ଯାଏ ଏଠାରେ ନାଇଟ୍ କର୍ଫ୍ୟୁ ପାଳନ କରାଯିବ ଏପ୍ରିଲ 30 ଯାଏଁ ଏହା ପାଳନ କରାଯିବ ଯେଉଁଠାରେ ଭ୍ୟାକ୍ସିନ୍ ନେବାକୁ ଯାଉଛନ୍ତି ସେମାନଙ୍କୁ ରିହାତି ମିଳିବ ସେମାନଙ୍କ ପାଇଁ ଇ ପାସ୍ ବ୍ୟବସ୍ଥା କରାଯାଇଛି ସେହିପରି ଜରୁରୀ ସେବାକୁ ମଧ୍ୟ କଟକଣାରୁ ବାଦ ଦିଆଯାଏ ନାହିଁ 2 ଖବର ସୋପିଆନ ଗୁଳି ବିନିମୟରେ ଯବାନଙ୍କୁ ବଡ଼ ସଫଳତା ଟଲିଗଲେ 3 ଆତଙ୍କବାଦୀ ଜାମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ଗୁରୁବାର ଆତଙ୍କବାଦୀ ଓ ଯବାନ ମଧ୍ୟରେ ଗୁଳି ବିନିମୟ ଘଟିଛି 3 ଅଜ୍ଞାତ ଆତଙ୍କବାଦୀ ନିହତ ହୋଇଛନ୍ତି ଘଟଣାରେ ଜଣେ ଯବାନ ଆହତ ହୋଇଛନ୍ତି ପୋଲିସ ଅଧିକାରୀଙ୍କ ଅନୁଯାୟୀ ସୋପିଆନର ବାବା ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତିର ସୂଚନା ମିଳିବା ପରେ ସୁରକ୍ଷାକର୍ମୀ ଅଞ୍ଚଳକୁ ଘେରି ଯାଇଥିଲେ ଏବଂ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଦେଇଥିଲେ ଏହି ସମୟରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଉପରେ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ ଯବାନମାନେ ପାଲଟା ଜବାବ ଦେବାରୁ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା ଏହି ଘଟଣାରେ ଜଣେ ଯବାନ ଆହତ ହୋଇଯାଇଥିବା ବେଳେ 3 ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ନିହତ ଆତଙ୍କବାଦୀଙ୍କ ପରିଚୟ ମିଳିନାହିଁ ଏମାନେ କେଉଁ ସଂଗଠନର ତାହାର ସନ୍ଧାନ ମଧ୍ୟ ଜାରି ରହୁଛି 3 ଖବର ନ୍ୟୁୟର୍କକୁ ପଛରେ ପକାଇଲା ବେଜିଂ ଚୀନର ରାଜଧାନୀ ବେଜିଂରେ ସବୁଠାରୁ ଅଧିକ ଧନୀ ଆରବପତି ରହୁଥିବା ଜଣାପଡ଼ିଛି ବିଜନେସ୍ ମ୍ୟାଗାଜିନ୍ ଫୋବର୍ସ ଜାରି କରିଥିବା ଅରବପତିଙ୍କ ଲିଷ୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି ରିପୋର୍ଟ ମୁତାବକ ଗତବର୍ଷ ବେଜିଂରେ 33 ଜଣ ଆରବପତି ଯୋଡ଼ି ହୋଇଛନ୍ତି ଏହାପରେ ବର୍ତ୍ତମାନ ବେଜିଂ ନ୍ୟୁୟର୍କକୁ ମଧ୍ୟର ପଛରେ ପକାଇ ଦେଇଛି ଫଳରେ ସିଧା ଚତୁର୍ଥ ସ୍ଥାନରୁ ପ୍ରଥମ ସ୍ଥାନକୁ ପହଞ୍ଚି ଯାଇଛି ଏହି ଲିଷ୍ଟରେ ଗତବର୍ଷ ନ୍ୟୁୟର୍କ ସିଟିରେ ପ୍ରଥମ ସ୍ଥାନରେ ଥିଲା ତଥ୍ୟ ଅନୁସାରେ ବେଜିଂରେ ଆରବପତିଙ୍କ ସଂଖ୍ୟା 100 ହୋଇଯାଇଛି ଏବଂ ନ୍ୟୁୟର୍କରେ ଏହା ସଂଖ୍ୟା 99 ରହିଛି ଅରବପତି ରହୁଥିବା 10 ସହର ଲିଷ୍ଟ ହେଉଛି ଫାର୍ଷ୍ଟ ହେଉଛି ବେଜିଂ 2 ହେଉଛି ନ୍ୟୁୟର୍କ 3 ହେଉଛି ହଂକଂ 4 ହେଉଛି ମସ୍କୋ 5 ହେଉଛି ସେଞ୍ଜେନ୍ 6 ହେଉଛି ସାଂଘାଇ 7 ହେଉଛି ଲଣ୍ଡନ 8 ହେଉଛି ମୁମ୍ବାଇ 9 ହେଉଛି ସାନ୍ ଫ୍ରାନ୍ସିସ୍କୋ 10 ହେଉଛି ହଙ୍ଗରୀ ଫୋବର୍ସ ଅନୁଯାୟୀ ଆମେରିକାର କୌଣସି ଦେଶ ତୁଳନାରେ ସର୍ବାଧିକ 724 ଜଣ ଆରବପତି ରହୁଛନ୍ତି ଏହାପରେ ଚାଇନାରେ 690 ଜଣ ଆରବପତି ସହ ତୃତୀୟ ସ୍ଥାନରେ 140 ଜଣ ଆରବପତିଙ୍କ ସହ ଭାରତ ତୃତୀୟ ସ୍ଥାନରେ ରହୁଛି ଏହାପରେ ଜର୍ମାନୀ ଏବଂ ରୁଷ ଲିଷ୍ଟରେ ଅଛନ୍ତି କ୍ରମାଗତ ଚତୁର୍ଥ ବର୍ଷ ପାଇଁ ଆମାଜନ୍ ସିଇଓ ତଥା 25,000 ବିସ୍ଫୋର କୋଟିପତି ତାଲିକାରେ ଶୀର୍ଷରେ ରହିଛନ୍ତି ଫୋବର୍ସ କହିଛି ବେଜୋସ୍ଙ୍କ 177 ବିଲିୟନ୍ ଡଲାର ସମ୍ପତ୍ତି ଅଛି ଯାହା 1 ପୂର୍ବେ 64 ବିଲିୟନ୍ ଡଲାରରେ ଥିଲା 4 ଖବର ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ ଆମେରିକା ସରକାର ପକ୍ଷରୁ ଲଗାଯାଇଥିବା କଟକଣା ପରେ 2019 ମଧ୍ୟଭାଗରୁ ଇରାନରୁ ଅଶୋଧିତ ତୈଳ ଆମଦାନୀ ବନ୍ଦ ରହିଥିଲା ଏବେ ଭାରତ ଅଶୋଧିତ ତୈଳ ପାଇଁ ସାଉଦି ଆରବ ବ୍ୟତୀତ ଅନ୍ୟ ବିକଳ୍ପ ଉପରେ ମଧ୍ୟ ବିଚାର କରୁଛି ଏହି ସମୟରେ ଆମେରିକା କଟକଣାରେ କୋହଲା କଲେ ଭାରତ ଇରାନରୁ ଅଶୋଧିତ ତୈଳ ଦର କିଣିବା ଆରମ୍ଭ କରିବ ଏମିତି ହେଲେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହେବ ଏବଂ ଏହାର ଫାଇଦା ଜନତାଙ୍କୁ ମିଳିପାରେ ଭାରତ ସରକାର ଜଣେ ଉଚ୍ଚପଦସ୍ଥ ଅଧିକାରୀ କହିଛନ୍ତି ଯେ ଥରୁଠି ଆମେରିକାର କଟକଣା କୋହଲ ହେଲେ ଭାରତ ଇରାନରୁ ତୈଳ ଆମଦାନୀ ଉପରେ ବିଚାର କରିବ ଭାରତୀୟ ତୈଳ ବିଶୋଧନକାରୀ କମ୍ପାନୀ ମଧ୍ୟ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଆମେରିକାର କଟକଣା ହଟିବା ମାତ୍ରେ ଭାରତ ଇରାନ ମଧ୍ୟରେ ଇନ୍ଧନକୁ ନେଇ ରାଜିନାମା ହୋଇପାରେ ଇରାନରୁ ତୈଳ ଆସିବା ମାତ୍ରେ ଭାରତୀୟ ବଜାରରେ ତୈଳ ଓ ଡିଜେଲ ଦାମ ହ୍ରାସ ପାଇବା ସହିତ ଭାରତର ଆମଦାନୀ ସ୍ରୋତରେ ଭାରସାମ୍ୟ ରହିବ ଆର୍ଥିକ ବର୍ଷ 2020-2021 ଇରାକ ଭାରତର ସବୁଠୁ ବଡ଼ ରପ୍ତାନିକାରୀ ଦେଶ ପାଲଟିଥିଲା ଏହାପରେ ସାଉଦି ଆରବ ଏବଂ ୟୁଏଇ ରହିଛି ନାଇଜେରିଆରେ ଚତୁର୍ଥ ବର୍ଷରେ ଥିବା
ବେଳେ ଆମେରିକା ପଞ୍ଚମ ସ୍ଥାନରେ ରହିଛି। ଅଧିକାରୀ କହିଛନ୍ତି ଯେ ଆମେ ଓପକି ଦେଶରୁ ଉତ୍ପାଦନ ବଢ଼ାଇବାକୁ ଦାବି କରୁଛୁ। ତୈଳ ଦର ବୃଦ୍ଧି ଭାରତ ସମେତ ଦୁନିଆର ଆର୍ଥିକ ପୁନରୁଦ୍ଧାର ପ୍ରତି ବିପଦ ଅଟେ। ପାଞ୍ଚ ନମ୍ବର ଖବର, କରୋନା ସଂକ୍ରମଣ ବୃଦ୍ଧି ସହ ରାଜଧାନୀ ଦିଲ୍ଲୀରେ ସମ୍ପ୍ରସାରଣ ହେଉଛି ଶ୍ମଶାନ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ହାର ବଢ଼ି ବଢ଼ି ଚାଲିଛି। ସେ ଅନୁସାରେ ଦୈନିକ ମୃତ୍ୟୁ ବଢ଼ୁଥିବା ବେଳେ ରାଜଧାନୀର ନଗର ନିଗମ ମାନେ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ସଠିକ୍ ସମୟରେ କୋଭିଡ୍ 19 ମୃତକଙ୍କ ମୃତଦେହ ସଂସ୍କାର ନିମନ୍ତେ ପଦକ୍ଷେପ ନିଆଯାଉଛି। ଏଥିରେ ନଗର ନିଗମ ମାନେ ଶବଦାହ ଗୃହ ପକ୍ଷରୁ ଆରମ୍ଭ କରି କବରସ୍ଥାନ ପର୍ଯ୍ୟନ୍ତ ଅନ୍ତମସ୍ଜିଦ ନିମନ୍ତେ ଅତିରିକ୍ତ ବ୍ୟବସ୍ଥା ଗ୍ରହଣ କରୁଥିବା ଜଣାପଡ଼ୁଛି। ଉତ୍ତର ଦିଲ୍ଲୀର 21 ଶବଗୃହ ଓ କବରସ୍ଥାନ ଗୁଡ଼ିକୁ ମୃତକଙ୍କ ସଂସ୍କାର ଲାଗି ସୁନିଶ୍ଚିତ କରାଯାଇଥିବା ମହାପୌର ଜୟପ୍ରକାଶ କହିଛନ୍ତି। ସେ କହିଛନ୍ତି ଗତବର୍ଷ ରାଷ୍ଟ୍ରୀୟ ରାଜଧାନୀରେ ବ୍ୟାପିଥିବା କୋଭିଡ୍ 19 ମହାମାରୀ ଅପେକ୍ଷା କରୋନା ଦ୍ୱିତୀୟ ଲହର ଅଧିକ ବିପଦଜନକ ପାଲଟିଛି। ଏଣୁ ସଂକ୍ରମଣ ଓ ମୃତ୍ୟୁକୁ ନଜରରେ ରଖି ଭିଡ଼କୁ ଆୟତ୍ତ କରିବା ଲାଗି ଶ୍ମଶାନରେ ଅଧିକ ଚୌତରା ନିର୍ମାଣ କରାଯାଉଛି। ଦୈନିକ ଆଧାରରେ ଯଦି ମୃତ୍ୟୁ ସଂଖ୍ୟା ବଢ଼େ ତେବେ ଆମେ ଶ୍ମଶାନରେ ଆହୁରି ଅଧିକ ଚୌତରା ନିର୍ମାଣ କରିବୁ। ସେ କହିଛନ୍ତି ଉତ୍ତର ଦିଲ୍ଲୀ ନିୟମ ବୋଧରେ ଶବଦାହ ଲାଗି 6 NST ଭାରି ରହିଛି। ଏଥିରୁ 3 କୋଭିଡ୍ ସଂକ୍ରମଣଙ୍କ ସଂସ୍କାର ନିମନ୍ତେ ସଂରକ୍ଷଣ କରାଯାଇଛି। ଏହାଛଡ଼ା ଏବେ ମଧ୍ୟ 120 ଚୌତରା ମଧ୍ୟ ରହିଛି, ଏଥିରୁ 10 କାଠ ଜଲାଯାଉଛି। ଉତ୍ତର ଦିଲ୍ଲୀର ବିଭିନ୍ନ ଶ୍ମଶାନ ଗୋଟିଏ ଦିନରେ 100-200 ଶବଦାହ ସହଜରେ ହୋଇପାରିବ ବୋଲି ସେ ସୂଚିତ କରିଛନ୍ତି। ଦିଲ୍ଲୀରେ ବୁଧବାର ଗୋଟିଏ ଦିନ 5506 ନୂତନ ମାମଲା ସାମ୍ନାକୁ ଆସିଥିଲା। ଚଳିତ ବର୍ଷ ଏହା ପର୍ଯ୍ୟନ୍ତ ସବୁଠୁ ଅଧିକ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 6 ନମ୍ବର ଖବର, ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 56,000 ଅଧିକ ସଂକ୍ରମଣ ଚିହ୍ନଟ, 377 ଜଣଙ୍କ ମୃତ୍ୟୁ। କରୋନା ସଂକ୍ରମଣ ବ୍ୟାପକ ହେବାରେ ଲାଗିଛି। ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ମହାରାଷ୍ଟ୍ରର ସ୍ଥିତି ଅଣାୟତ୍ତର ହୋଇପଡ଼ୁଛି। 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 56,286 ଜଣଙ୍କ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 377 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। କେବଳ ମୁମ୍ବାଇରେ ଗତ 24 ଘଣ୍ଟା ମଧ୍ୟରେ 8,938 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 23 ଜଣଙ୍କ ମୃତ୍ୟୁ ଘଟିଛି। ମହାରାଷ୍ଟ୍ର ମୋଟ ସଂକ୍ରମିତଙ୍କ ସଂଖ୍ୟା 32,29,586 ପହଞ୍ଚି ଯାଇଛି। ଏହା ସହିତ 56,208 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଗୋଟିଏ ପଟେ ମହାରାଷ୍ଟ୍ର କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଟିକା ପର୍ଯ୍ୟାପ୍ତ ପରିମାଣରେ ମିଳୁନଥିବା କେନ୍ଦ୍ରକୁ ଅଭିଯୋଗ କରିଛନ୍ତି। ସେପଟେ ସମସ୍ତ ରାଜ୍ୟକୁ ଟିକା ଯୋଗାଇ ଦିଆଯାଉଥିବା ନେଇ କେନ୍ଦ୍ର ସରକାର କହିଛନ୍ତି। 7 ନମ୍ବର ଖବର, ଏବେ ଲକଡାଉନର ଆବଶ୍ୟକତା ନାହିଁ। ଏପ୍ରିଲ ଚଉଦରୁ ଏଗାର ପର୍ଯ୍ୟନ୍ତ ପାଳନ ହେବା ଟିକା ଉତ୍ସବ। ଦେଶରେ କରୋନାର ଦ୍ୱିତୀୟ ଲହର ସ୍ଥିତି ବିଗିଡ଼ିବାରେ ଲାଗିଯାଇଛି। କରୋନା ବଢ଼ୁଥିବା ପ୍ରକୋପକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ବୈଠକ କରିଛନ୍ତି। ଏହି ସମୟରେ କରୋନାର ସ୍ଥିତି ଏକ ଟିକାକରଣ ଉପରେ ଆଲୋଚନା କରାଯାଇଛି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଆକ୍ରାନ୍ତଙ୍କ ସଂଖ୍ୟା ପୁନର୍ବାର ବଢ଼ିବାରେ ଲାଗିଛି, ତେଣୁ ସ୍ଥିତିକୁ ଦୃଷ୍ଟିରେ ରଖି ତତ୍କାଳୀନ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଦେଶରେ ବର୍ତ୍ତମାନ ଯାଏ 9 କୋଟିରୁ ଅଧିକ ଟିକାକରଣ ସରିଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ସମ୍ପ୍ରତି ଦେଶରେ ଲକଡାଉନର ଆବଶ୍ୟକତା ନାହିଁ। ବୈଠକରେ ପ୍ରଧାନମନ୍ତ୍ରୀ କରୋନା ସଂକ୍ରମଣ ରୋକିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ଦେଶରେ ପୁଣି ଥରେ ଆହ୍ୱାନପୂର୍ଣ୍ଣ ସ୍ଥିତି ସମ୍ମୁଖୀନ ହେଉଛି, ବିଶେଷ କରି କିଛି ରାଜ୍ୟର ସ୍ଥିତି ବିଗିଡ଼ିବାରେ ଲାଗିଛି। ଆମକୁ ମୁକାବିଲା ସମୟରେ ଉଚିତ ସମନ୍ୱୟ ଉପରେ ଜୋର ଦେବାକୁ ପଡ଼ିବ। ଦେଶ ପ୍ରଥମ କରୋନା ଲହର ଚରମ ସୀମାକୁ ଅତିକ୍ରମ କରିସାରିଛି। ଏଥର ସଂକ୍ରମଣ ପୂର୍ବାପେକ୍ଷା ଅଧିକ ଭୟଙ୍କର ରହୁଛି। ଏହା ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏଥିରେ ଜନତା ସଂକ୍ରମଣ ପୂର୍ବ ଅପେକ୍ଷା ଅଧିକ ହାଲକା ନେଇଛନ୍ତି। ପୁଣି ଥରେ ଆମକୁ ଯୁଦ୍ଧକାଳୀନ ଭିତ୍ତିରେ କାମ କରିବାକୁ ପଡ଼ିବ। ଜନଭାଗିଦାରୀ ସହିତ ଡାକ୍ତରର ସ୍ଥିତି ମୁକାବିଲା ପାଇଁ ନିଜର କର୍ତ୍ତବ୍ୟରେ ଲାଗି ପଡ଼ିଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। 8 ନମ୍ବର ଖବର, ନିଜ ଅପହରଣ ବିଷୟରେ ମୁହଁ ଖୋଲିଲେ ରାକେଶ ପର। ବିଜାପୁରରେ 6 ଦିନ ପୂର୍ବେ ଅପହୃତ କୋବ୍ରା ଯବାନ ତଥା ରାକେଶ ସିଂ ମାନାସାନୀଙ୍କୁ ଆତଙ୍କବାଦୀମାନେ ମୁକ୍ତ କରିଦେଇଛନ୍ତି। ଗୁରୁବାର ଅପରାହ୍ନରେ ଆତଙ୍କବାଦୀଙ୍କ କବଳରୁ ମୁକିଲିବା ପରେ ରାକେଶ ପରଙ୍କୁ ବିଜାପୁରର CRPF କ୍ୟାମ୍ପ ଅଣାଯାଇଛି। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଶନିବାର ଛତିଶଗଡ଼ର ବିଜାପୁରରେ ପୁଲିସ ଓ ମାଓବାଦୀ ଗୁଳି ବିନିମୟ ଘଟଣାରେ ମାଓବାଦୀ ମାନସିଂ ହାନିଙ୍କୁ ଅପହରଣ କରିନେଇ ଯାଇଥିଲେ। ରାକେଶ ପର ସିଂଙ୍କ ମୁକ୍ତ ପରେ ତାଙ୍କ ପରିବାର ଖୁସିରେ ଲହରରେ ଖେଳି ଯାଉଛି। ରାକେଶ ପରକୁ ଛାଡ଼ିବା ପୂର୍ବରୁ ମାଓବାଦୀମାନେ ପ୍ରଥମେ ପ୍ରଜାକୋର୍ଟ କରିଥିଲେ। ଘଞ୍ଚ ଜଙ୍ଗଲରେ କରିଥିବା ପ୍ରଜାକୋର୍ଟରେ ମାନସିଂଙ୍କୁ ବାନ୍ଧି ହାଜର କରିଥିଲେ। ଏହି ସମୟରେ ମାଓବାଦୀଙ୍କ ସହ ଶତାଧିକ ଗାଁ ଲୋକେ ମଧ୍ୟ ଉପସ୍ଥିତ ଥିଲେ। ରାକେଶ ପରଙ୍କ ଦୁଇ ହାତ ବାନ୍ଧି ପ୍ରଜାକୋର୍ଟରେ ହାଜିର କରାଯାଇଥିଲା। ପ୍ରଜାକୋର୍ଟରେ ହାଜର ପରେ ମାଓବାଦୀ ନିଜ ମତାମତ ରଖିଥିଲେ। ଏହାପରେ ଏକାଧିକ ମଧ୍ୟସ୍ଥ ଏବଂ କିଛି ସାମ୍ବାଦିକଙ୍କ ଉପସ୍ଥିତିରେ ରାକେଶ ପରଙ୍କୁ ମାଓବାଦୀମାନେ ଛାଡ଼ିଥିବା ଜଣାପଡ଼ିଛି। ମା କବ୍ଜାରୁ ମୁକୁଳିବା ପରେ ନିଜ ଅପହରଣ ବିଷୟରେ ମୁହଁ ଖୋଲିଛନ୍ତି କୋବ୍ରା ଯବାନ ରାକେଶ ସିଂ ମାନସାନୀ।
କିଭଳି ଭାବେ ସେ ଆତଙ୍କବାଦୀଙ୍କ ଦ୍ୱାରା ଅପହରଣ ହୋଇଥିଲେ ସେସବୁ ସେ ବଖାଣିଛନ୍ତି। ସେ କହିଛନ୍ତି 3 ତାରିଖ ଦିନ ଏନକାଉଣ୍ଟର ବେଳେ ମୁଁ ବେହୋସ ହୋଇଯାଇଥିଲି। 4 ତାରିଖ ହୋସ୍ ଉଚିବା ପରେ ଚାଲି ଚାଲି ଜଙ୍ଗଲରେ ଆସୁଥିଲି। ଏହି ସମୟରେ ଆତଙ୍କବାଦୀଙ୍କ ହାତରେ ପଡ଼ିଥିଲି ଏବଂ ସେମାନେ ମୋତେ ଧରି ନେଇଥିଲେ। 9 ନମ୍ବର ଖବର, କେରଳର ମୁଖ୍ୟମନ୍ତ୍ରୀ ପିନରାୟ ବିଜୟନର କରୋନା ଆକ୍ରାନ୍ତ ମାର୍ଚ୍ଚ 3ରେ ନେଇଥିଲେ ପ୍ରଥମ ଡୋଜ୍ ଟିକା। କେରଳର ମୁଖ୍ୟମନ୍ତ୍ରୀ ତଥା ପିନରାୟ ବିଜୟନ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ଏ ନେଇ ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। କେରଳ ମୁଖ୍ୟମନ୍ତ୍ରୀ ସେ ଲେଖିଛନ୍ତି ଯେ ମୋର କରୋନା ରିପୋର୍ଟ ପଜିଟିଭ୍ ଆସିଛି, ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଯେଉଁମାନେ ସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଅପିଲ୍ କରୁଛି ଯେ ସେମାନେ ନିଜର କୋଭିଡ୍ ଟେଷ୍ଟ କରାନ୍ତୁ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ମାର୍ଚ୍ଚ 3ରେ ତାଙ୍କର କୋଭିଡ୍ ଟିକାର ପ୍ରଥମ ଡୋଜ୍ ନେଇଥିଲେ କେରଳର ମୁଖ୍ୟମନ୍ତ୍ରୀ ତଥା ପିନରାୟ ବିଜୟନ। ଟିକା ନେବାର ଦୀର୍ଘ ଦିନ ପରେ କରୋନା ଆକ୍ରାନ୍ତ ହେବା ଚିନ୍ତାର କାରଣ ପାଲଟିଛି ବୋଲି ସେ କହିଛନ୍ତି। 10 ନମ୍ବର ଖବର, ଗୟାରେ ନିର୍ମାଣ ହେବ ଲକ୍ଷ୍ମୀଣ ଝୁଲା, ତୀର୍ଥଯାତ୍ରୀଙ୍କୁ ମିଳିବ ସୁବିଧା, ଖର୍ଚ୍ଚ ହେବ 56 କୋଟି ଟଙ୍କା। ବିହାରରେ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହନ ଦେବାକୁ ରାଜ୍ୟ ସରକାର ବିଭିନ୍ନ ଯୋଜନା ଉପରେ କାମ କରୁଛନ୍ତି। ଆଗାମୀ ଦିନରେ ଅନେକ ଯୋଜନା ଉପରେ କାମ କରିବାକୁ ପ୍ରସ୍ତୁତି ଚାଲିଛି। ଏସବୁ ଯୋଜନା ମଧ୍ୟରୁ ଗୋଟିଏ ହେଲା ଗୟା ଜିଲ୍ଲା ବିଷ୍ଣୁପଦ ମନ୍ଦିର ସ୍ଥିତ ଦେବଘାଟରୁ ସୀତାକୁଣ୍ଡ ମଧ୍ୟରେ ଲକ୍ଷ୍ମୀଣ ଝୁଲା ନିର୍ମାଣ କରିବା। ପ୍ରାପ୍ତ ସୂଚନା ଅନୁଯାୟୀ ପ୍ରଶାସନିକ ସ୍ୱୀକୃତି ମିଳିବା ପରେ ଶୀଘ୍ର ଏହି ଯୋଜନାର କାମ ଆରମ୍ଭ କରିଦିଆଯିବ। ଏହି ଯୋଜନା ପୂରା ହେବା ପରେ ତୀର୍ଥଯାତ୍ରୀଙ୍କୁ ବହୁତ ସୁବିଧା ସୁଯୋଗ ମିଳିପାରେ, ଏହା ସହ ପର୍ଯ୍ୟଟନ ଉଦ୍ୟୋଗକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ଏ ସମ୍ବନ୍ଧରେ ବିହାରର ପୋଲ ନିର୍ମାଣ ଉଦ୍ୟୋଗର ନିଗମର SDC ପ୍ରତୀକ କୁମାର କହିଛନ୍ତି ଯେ ଲକ୍ଷ୍ମୀଣ ଝୁଲା ଦେବଘାଟରୁ ସୀତକୁଣ୍ଡ ଯାଏଁ ଫିଲ୍ମ ନଦୀ ଉପରେ ନିର୍ମାଣ ହେବ। ଏହି ଝୁଲା ନିର୍ମାଣ ପରେ 3 କିଲୋମିଟର ଦୂରତା 1 କିଲୋମିଟର ହୋଇଯିବ ଓ ତୀର୍ଥଯାତ୍ରୀ ସହଜରେ ଦେବକୁଣ୍ଡରୁ ସୀତାକୁଣ୍ଡ ଯାଇପାରିବେ। ସୂଚନା ଯୋଗୀ ଯେ ସନାତନ ଧର୍ମର ଗୟା ନଦୀ ମହତ୍ତ୍ୱପୂର୍ଣ୍ଣ ତୀର୍ଥସ୍ଥଳ ମଧ୍ୟରୁ ଗୋଟିଏ। ପ୍ରତିଦିନ ଦେଶ ବିଦେଶରୁ ଅନେକ ପିଣ୍ଡଦାନ ନିଜର ପୂର୍ବଜଙ୍କ ମୁଖ୍ୟ କାମନା କରି ଗୟା ପହଞ୍ଚିଛନ୍ତି ଏବଂ ଏଠାରେ ପିଣ୍ଡଦାନ କର୍ମକାଣ୍ଡ ମଧ୍ୟ କରିଥାନ୍ତି। 11 ନମ୍ବର ଖବର, ନେତା କରିବେ ରାଲି, କ୍ରିକେଟର ଖେଳିବେ ଖେଳ, ଅଭିନେତାଙ୍କ ଛୁଟି ମଧ୍ୟ ହେବ, ବେପାରୀଙ୍କ ବେଳକୁ କାହିଁକି କଟକଣା, ଏହା ପଚାରିଲେ ଅମ୍ବାନୀ। କରୋନା ଭାଇରସ ମହାମାରୀ ଲାଗି ସରକାର ନାନା ପ୍ରକାର କଟକଣା ଜାରି କରୁଛନ୍ତି। ତେବେ ଏହାକୁ ନେଇ ଅନିଲ ଅମ୍ବାନୀଙ୍କ ପୁଅ ଅନମୋଲ ଅମ୍ବାନୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ପୋଷ୍ଟ କରିଥିବା ବେଳେ କରୋନାକୁ ନେଇ ସରକାରଙ୍କ କଟକଣା ସହ ସାଧାରଣ ନାଗରିକଙ୍କ ସ୍ୱାସ୍ଥ୍ୟର କୌଣସି ସମ୍ପର୍କ ନଥିବା ସେ କହିଛନ୍ତି। ତେବେ ଲୋକଙ୍କ ଜୀବନକୁ ନିୟନ୍ତ୍ରଣ କରିବା ହୁଏତ ଏହାର ଉଦ୍ଦେଶ୍ୟ ହୋଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଥିବା ବେଳେ ଏପରି ଚାଲିଲେ ସମାଜ ଓ ଅର୍ଥବ୍ୟବସ୍ଥାର ଆଧାରକୃତ ସଂରଚନା ଧ୍ୱଂସ ହୋଇଯିବ ବୋଲି ସେ ଲେଖିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିଲାଏନ୍ସ କ୍ୟାପିଟାଲ ଲିମିଟେଡ୍ର ପୂର୍ବତନ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ତଥା 29 ବୟସ୍କ ଅନୁମୋଲ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଲକ୍ଡାଉନର ଗୋଟିଏ ପରେ ଗୋଟିଏ କଟକଣାର କଡ଼ା ସମାଲୋଚନା କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି, ଅଭିନେତା ଫିଲ୍ମ ସୁଟିଂ କରିପାରିବେ, କ୍ରିକେଟର ବିଳମ୍ବିତ ରାଜି ପର୍ଯ୍ୟନ୍ତ ଖେଳିପାରିବେ, ନିର୍ବାଚନ ଲାଗି ନେତାମାନଙ୍କୁ ଏକାଠି କରି ରାଲି କରିପାରିବେ, ହେଲେ ଆପଣଙ୍କ ବ୍ୟବସାୟ କାର୍ଯ୍ୟ ଜରୁରୀ ନୁହେଁ। ସେହିପରି ଅନ୍ୟ ଏକ ଟ୍ୱିଟରରେ ନିହାତି ଜରୁରୀ କାର୍ଯ୍ୟର ସଂଜ୍ଞା ମଧ୍ୟ ଲେଖିଛନ୍ତି, ଯେଉଁଥିରେ ପ୍ରତ୍ୟେକଙ୍କ ଲାଗି ସେମାନଙ୍କ କାମ ଜରୁରୀ ବୋଲି ସେ ମଧ୍ୟ କହିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।